ଗୋଟେ ଗୋଟେ ଚିଠି ମୋ ପାଖକୁ ଆସି ପହଞ୍ଚିଛି। ଆଉ ଦେଖାଯାଉ ମାନେ ଆଗାମୀ ଦିନରେ କ'ଣ ମୋତେ ନ୍ୟାୟ ମିଳିବ। ମୁଁ ତ ଜଗିଛି, ଡେଟ୍ ଉପରେ ଡେଟ୍ ଘୁଞ୍ଚି ଚାଲିଛି। ଆଉ ମୁଁ ତ ଆପଣ ଜାଣିଥିବେ କେମିତି ରାଷ୍ଟ୍ରପତିକୁ ଗୋଟେ ମାନେ ଲିଖିତ ଆକାରରେ ଗୋଟେ ନିବେଦନ ଜଣେଇବି ହେଲେ କି ଇଚ୍ଛା ମୃତ୍ୟୁ ପାଇଁ। ଫିର ଦେଖାଯାଉ, ଗୋଟେ 13 ତାରିଖରେ ଗୋଟେ ଡେଟ୍ ଅଛି ମହିଳା କମିଶନର ପାଖରେ। ଆଉ ହାଇକୋର୍ଟରେ ବି 5 ପରେ ଛୁଟି ପରେ କିଛି ମାନେ ଡେଟ୍ ଗୋଟେ ବାହାରିବ ବୋଲି ମୋତେ ସାର୍ କହୁଥିଲେ, ଦୀପକ ପଟ୍ଟନାୟକ ସାର୍। ଆଉ ଯେହେତୁ ମୁଁ ପୁରା ଭରସାରେ ଅଛି, ଆପଣ ଦେଖୁଥିବେ 2 ଦିନ କାଲି ମଧ୍ୟ ଗଭର୍ଣ୍ଣର ଥ୍ରୁରୁ ଗୋଟେ ଲେଟର୍ଟି ଆସିଥିଲା ମୋ ପାଖକୁ। ଦେଖାଯାଉ ଆଜି ନଥିଲେ କାଲିକି ନିଶ୍ଚିତ ନ୍ୟାୟ ମିଳିବ ବୋଲି ମୁଁ ଭାବୁଛି। ଦେଖାଯାଉ, ଯଦି ନ୍ୟାୟ ଯଦି ନ ମିଳୁଛି ତ ଆପଣ ମୁଁ କହି ରଖିଛି କି ରାଷ୍ଟ୍ରପତି ପାଖରେ ମୁଁ କ'ଣ ମାନେ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିବି। ଆପଣ ଆଜି ଧାରଣା ସ୍ଥଳ ଛାଡି ନବରାତ୍ରି ପୂଜା ପାଇଁ ଯାଇଥିଲେ ମନ୍ଦିରକୁ, କ'ଣ ପାଇଁ ଯାଇଥିଲେ? ଆଜ୍ଞା, ମୁଁ ଆଗରୁ ବି ନବରାତ୍ରି ପୂଜା କରୁଥିଲି, ବଟ୍ 2 ବର୍ଷ ଗ୍ୟାପ୍ ଏଥିପାଇଁ ଥିଲା କାରଣ ମୁଁ ମାନେ ମାନେ ପ୍ରେଗନେନ୍ସିରେ ଗୋଟେ ବର୍ଷ ରହିଯାଇଥିଲି। ଆଉ ଗୋଟେ ଯେହେତୁ ମୁଁ ମାନେ ସେକ୍ସନ୍ ସି ହେଇଥିଲି, ସେଥିଯୋଗୁଁରୁ ମୋ ପ୍ୟାରେଣ୍ଟସ୍ ମୋ ମମି ମନା କରିଥିଲେ। ନେକ୍ସଟ ଏଇ ବର୍ଷ ବି ମୁଁ କରିବାକୁ ଚାହୁଁଥିଲି, ବଟ୍ ଦେଖା ଏଇଠି ତ ମୁଁ ବସିଛି, ବଟ୍ ସେଥିଯୋଗୁଁରୁ ମୁଁ କେଉଁ ମନ୍ଦିର ପାଖକୁ ବି ପହଞ୍ଚି ପାରୁନଥିଲି, ଠିକ୍ ଟାଇମ୍ରେ ପହଞ୍ଚି ପାରୁନଥିଲି। ଫିର୍ ବି ଗୋଟେ ଦୀପ ମାନେ ଆଜି ବିଜିପୁର କାଳୀ ମନ୍ଦିର ପାଖରେ ସେଇଠି ଜାଳିବି ଆଜି ଗୋଟେ 3ଟାରୁ 10ଟା ଟାଇମିଂ ଦେଇଛନ୍ତି, ସେ 3ଟାରୁ 10ଟା ଭିତରେ ମୁଁ ଜାଳିବି ସେଠି। ସେ ଯୋଉ ଦୀପ ଜାଳିବେ କାହା ପାଇଁ, ଦିନେଶଙ୍କ ପାଇଁ ନା ଆପଣ ପରିବାର ପାଇଁ? ନା ନା, ଆମର ତ ଗୋଟେ ପରିବାର ହେଇଛି, ଦିନେଶ, ଦିବ୍ୟାଂଶ ଆଉ ମୁଁ, ଆମ 3 ଜଣଙ୍କ ପାଇଁ ମୁଁ ଗୋଟେ ମାନେ ଗୋଟେ ଦୀପ ଜାଳିବି। ଦେନ୍ ମୁଁ ତାଙ୍କ ପାଖରେ ପ୍ରାର୍ଥନା କରିବି କେମିତି ଆମର ଘରଟା କେମିତି ବସିଯାଉ ବୋଲିକି। ଆପଣ ଚାହୁଁଛନ୍ତି ଏବେ କ୍ରାଉଡ୍ ଫଣ୍ଡିଙ୍ଗ କରୁଛନ୍ତି, ଆପଣ ଯଦି ଦୀପ ଜାଳିବେ ଆପଣଙ୍କୁ ନ୍ୟାୟ ମିଳିବ? ଦେଖନ୍ତୁ, ସେଇଟା ଭଗବାନର ଆଶା, ଯଦି ତାଙ୍କ ହାତର କଥା ତାଙ୍କେ ଯଦି ଚାହିଁବେ ତ ଗୋଟେ ସେକେଣ୍ଡରେ ଘର ବସିଯିବ, ଗୋଟେ ସେକେଣ୍ଡରେ ଘର ଭାଙ୍ଗିଯିବ, ତାଙ୍କ ହାତର କଥା। ଯେହେତୁ ଦୁର୍ଗା ମା ଅଛନ୍ତି, ଗୋଟେ ମା ଗୋଟେ ମାନେ ଛୁଆର ଦୁଃଖ ବୁଝିପାରନ୍ତି, ଯେହେତୁ ସିଏ ବି ଗୋଟେ ବୁଝିବେ ହେଲେ ମୁଁ ଗୋଟେ ଆଶାରେ ମୁଁ ତାଙ୍କ ପାଖରେ ପ୍ରାର୍ଥନା କରୁଛି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଗୋଟେ ଲିପିକା ଦିଦି ଯିଏ ଥିଲେ ଗୋଟେ ଆସିଥିଲେ, ମୋତେ ମାନେ ମିଶିବାକୁ ଆସିଥିଲେ, ସହଯୋଗ କରିବାକୁ ଆସିଥିଲେ, ଲିପିକା ଦିଦି କିଏ? ସିଏ ଗୋଟେ ମୋ ଦିଦି। ସେ ମୋତେ ମାନେ ମୁଁ ତାଙ୍କୁ ଚିହ୍ନି ନଥିଲି, ଜାଣି ନଥିଲି, ବଟ୍ ଗୋଟେ ମାନେ ଡେଷ୍ଟିନି ଆମକୁ ମିଶେଇଛି। ମୁଁ ଫିଲ୍ କରୁଛି ଆମେ 2 ଜଣ ଗୋଟେ ମାନେ କୌଣସି ଭାବୁଛି କି ଆର ଜନ୍ମରେ କିଛି ଗୋଟେ ରିଲେସନ୍ ଥିଲା, ଯେଉଁଟାକି ସେ ଗୋଟେ ମୋ ପାଇଁ ଫ୍ୟାମିଲି ଗୋଟେ ବଣ୍ଡିଂ ହେଇଯାଇଛନ୍ତି, ଯେଉଁଟାକି ମୋର ସବୁ ଜିନିଷ ସୁଖ ଦୁଃଖ ଇଭେନ୍ ଏଭ୍ରି ଜିନିଷ ମୋ ପାଇଁ ସେ କରି ଚାଲିଛନ୍ତି। ଇଭେନ୍ ଆପଣ ଟିକିନିକି ମାନେ ମର୍ଣ୍ଣିଂ 6ରୁ ନାଇଟ୍ ଶୋଇଲା ଯାଏଁ ସିଏ ମୋତେ ମୋ ମା ମୋ ପିଲା ସମସ୍ତଙ୍କ ସହିତ ସେ ବହୁତ ଆଟାଚ୍ ଅଛନ୍ତି, ଆଉ ମୋ ଛୁଆ ତାଙ୍କ ଛୁଆ ତାଙ୍କ ଛୁଆ ତାଙ୍କ ଛୁଆ ମୋ ଛୁଆ ମାନେ ପୁରା ତାଙ୍କେ ଏଇ ଟାଇପ୍ର ଗୋଟେ ଫ୍ୟାମିଲି ଏଇ ଟାଇପ୍ର ଗୋଟେ ମାନେ ରିଲେସନ୍ ବଣ୍ଡ ହେଇଛି, ଯେଉଁଟାକି ମୁଁ ଭାବୁଛି ଗୋଟେ ଭଗବାନ ଯେହେତୁ ମୋତେ ତାଙ୍କକୁ ମୋତେ ମିଶେଇଛନ୍ତି, କିଛି ତ ଅଲଗା ମାନେ ଆର ଜନ୍ମର କିଛି ରିଲେସନ୍ ଥିବ, ବିକଜ୍ ବହୁତ ଜଣ ଆସନ୍ତି, ଯାଆନ୍ତି ଯାଆନ୍ତି ଆସନ୍ତି, ବହୁତ ହେଲ୍ପ କରନ୍ତି, ବଟ୍ ସିଏ ଗୋଟେ ଏମିତି ବଣ୍ଡିଂ ହେଇଛି ଆମ ଭିତରେ, ସେଇଟା ନ କହିଲେ ବି କହି ହେବନି, ବଟ୍ ଗୋଟେ ଫିଲ୍ 2 ଜଣ ଭିତରେ ଗୋଟେ ସିଷ୍ଟର୍ ବଣ୍ଡିଂ ହେଇଛି। ଗୋଟେ ମା ସି ବି ମୋ ମମିକି ମମି ଡାକନ୍ତି, ତାଙ୍କ ହଜବେଣ୍ଡ ବି ମୋ ମମିକି ମମି ଡାକନ୍ତି, ବହୁତ କ୍ଲୋଜ ରିଲେସନ। ଯେହେତୁ ତାଙ୍କ ପୁଅ ବି ଗୋଟେ ତାଙ୍କ ନାଁ ହେଉଛି ହିମାଂଶୁ, ମୋ ମୋ ଛୁଆ ତାଙ୍କ ଛୁଆ ଦି ଭାଇ ଟାଇପ୍ର, ଯେହେତୁ ଏବେ ତାଙ୍କେ ତ ତାଙ୍କର ମାନେ ଫାର୍ମ ଗୋଟେ ଅଛି, କୁକୁଡ଼ା ଫାର୍ମ ଗୋଟେ ଅଛି, ତାଙ୍କେ ସେଇଟାରେ ବିଜି ଅଛନ୍ତି। ଯେହେତୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି କି ତାଙ୍କର ମାନେ ପରିବାରକୁ ଧରିକି ତାଙ୍କେ ମାନେ ଆମ ଘରକୁ ଆସ ବୋଲି ମୁଁ ତାଙ୍କୁ ଇନଭାଇଟ୍ କରିଥିଲି। ଗୋଟେ ପରେ